ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 749 ନୂଆ ପଜିଟିଭ, କ୍ୱାରେଣ୍ଟାଇନ୍ରୁ 437 ସ୍ଥାନୀୟ ସଂକ୍ରମଣ, 300 ପାର। ସେପଟେ ଆଜି 16 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ଷ୍ଟାଚ୍ୟୁ ଅଫ୍ ପିସ୍ର ଅନାବରଣ କରିବେ ପ୍ରଧାନମନ୍ତ୍ରୀ ଆଚାର୍ଯ୍ୟ ଶ୍ରୀ ବିଜୟ ବଲ୍ଲଭ ସୁରେଶ୍ୱରଜୀଙ୍କ। ମହାରାଜଙ୍କ ଜୟନ୍ତୀରେ ହେବ ଉଦ୍ଘାଟନ, ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ଅନାବରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲିଉଡ ଅଭିନେତା ଅବଲାନ ଦାସଙ୍କ ପତ୍ନୀ ନଦୀରୁ ଉଦ୍ଧାର ହେବା ଘଟଣା, ମୁହଁ ଖୋଲିଲେ ଅବଲାନଙ୍କ ପତ୍ନୀ, କହିଲେ ମୁଣ୍ଡ ବୁଲାଇବାରୁ ପଡ଼ିଗଲି। ମିଛ ଖବର ପ୍ରଚାର କରି ପରିବାରକୁ ବଦନାମ ନ କରିବାକୁ ଅନୁରୋଧ। ଆଜି ନୀତିଶଙ୍କ ରାଜ ଅଭିଷେକ, ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। ଆଜି 4:30 ନେବେ ଶପଥ, ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନୀତିଶ। ଅନିଶ୍ଚିତତା ଘେରରେ ଭାରତମାଳା ପ୍ରକଳ୍ପ, 2015 କେନ୍ଦ୍ର ସରକାରଙ୍କ ଘୋଷଣା ପରେ ବି ତତ୍ପରତା ଦେଖାଉନାହାନ୍ତି ରାଜ୍ୟ ସରକାର। ଏଯାଏଁ ମିଳିନି ପରିବେଶ ମଞ୍ଜୁରୀ, ଆନ୍ତରିକତା ଅଭାବରୁ ଆଗେଇ ପାରୁନି କାର୍ଯ୍ୟ, ସ୍ଥାନୀୟ ଅଞ୍ଚଳରେ ଜନସଂଖ୍ୟା। ମେଗା ପାନୀୟ ଜଳ ପ୍ରକଳ୍ପକୁ ଜୋରଦାର ବିରୋଧ, 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳାର ପ୍ରଦର୍ଶନ। କରସ୍ରୋତ ସଂଗ୍ରାମ ସମିତି ଡାକରା ଦ୍ୱାରା 2000ରୁ ଅଧିକ ଲୋକଙ୍କ ଆନ୍ଦୋଳନ ଜାରି। ଜିଲ୍ଲାପାଳଙ୍କ ନାଁରେ ଲାଗିଲା ଆଇପିଏସ୍ସିର ଦଫା 302। ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ କେସ୍ରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ। ଅଡୁଆରେ ମାଲକାନଗିରି କଲେକ୍ଟର ମନୀଷ ଅଗ୍ରପାଲ, ପିଏଙ୍କ ମୃତ୍ୟୁ ପଛରେ ଜିଲ୍ଲାପାଳଙ୍କ ସମ୍ପୃକ୍ତି। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର, ଅମାବାସ୍ୟା ପରତିଥିରେ ହରିହର ବେଶରେ ବିଭୂଷିତ ହେଉଛନ୍ତି ବଡ଼ ଠାକୁର, ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି କାଳିଆ ସାନ୍ତ। ଏବଂ ଦୀର୍ଘ 8 ମାସ ପରେ ମହାରାଷ୍ଟ୍ରରେ ଖୋଲିଲା ଧାର୍ମିକ ସ୍ଥଳ, କୋଭିଡ କଟକଣା ହେବ ପାଳନ, ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ।